ନମସ୍କାର। ଆଜି ଆଣ୍ଠୁଗଣ୍ଠି ସମସ୍ୟା ବା ଆର୍ଥ୍ରାଇଟିସ୍ ରୋଗ ସମ୍ବନ୍ଧରେ ଆଲୋଚନା କରିବା। ନିୟମିତ ଭାବରେ ଆଣ୍ଠୁ ବା ଗଣ୍ଠି ଜାଗାରେ ଦରଜ, ଫୁଲା, ବିନ୍ଧା ରହୁଥିଲେ ସେଗୁଡ଼ିକ ଆଣ୍ଠୁଗଣ୍ଠି ବାତ ରୋଗର ପର୍ଯ୍ୟାୟଭୁକ୍ତ, ଯାହାକୁ ଇଂରାଜୀରେ ଆର୍ଥ୍ରାଇଟିସ୍ କୁହାଯାଏ। ଏହି ଆର୍ଥ୍ରାଇଟିସ୍ ସମସ୍ୟା ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଯେଉଁ ସମସ୍ୟା ବିଶେଷ କରି 50 ଉର୍ଦ୍ଧ୍ୱ ଲୋକଙ୍କର ଦେଖାଯାଏ, ସେଗୁଡ଼ିକ ଅଷ୍ଟିଓ ଆର୍ଥ୍ରାଇଟିସ୍ ବା ବାର୍ଦ୍ଧକ୍ୟ ଜନିତ ଆଣ୍ଠୁଗଣ୍ଠି ସମସ୍ୟା ବୋଲି କୁହାଯାଏ। ଆମ ଭାରତରେ ପ୍ରାୟ ଶତକଡ଼ା 22 ଭାଗରୁ 39 ଭାଗ ପର୍ଯ୍ୟନ୍ତ ଲୋକ ଏହି ଆଣ୍ଠୁଗଣ୍ଠି ବାତ ସମସ୍ୟାରେ ଆକ୍ରାନ୍ତ। ଏହାର ମୁଖ୍ୟ କାରଣ ହେଉଛି ଆଣ୍ଠୁଗଣ୍ଠିରେ ଆଘାତ, ବାର୍ଦ୍ଧକ୍ୟ, ରୋଗ ପ୍ରତିରୋଧକ ଶକ୍ତି କମ୍ ଏବଂ ଦେହର ଓଜନ ଅଧିକ ବଢ଼ିଯିବା ପାଇଁ ଏଗୁଡ଼ିକ ହୋଇଥାଏ। ଏ କ୍ଷେତ୍ରରେ ଆମ ଭିଟୋନା ହର୍ବସ ରିସର୍ଚ୍ଚ ସେଣ୍ଟରର ହର୍ବୋଜାମାଇନ୍ ଲୋକଙ୍କୁ ଦୀର୍ଘସ୍ଥାୟୀ ଉପଶମ ଦେଇଥାଏ। ଅର୍ଥାତ୍ ଏହାର କୋର୍ସ 2-3 ମାସ ଗ୍ରହଣ କରି ଛାଡ଼ିଦେଲା ପରେ ମଧ୍ୟ ଲୋକ 5-7 ବର୍ଷ ଧରି ରୋଗମୁକ୍ତ ଜୀବନ କଟାଇଥାନ୍ତି। ବିଶେଷ କରି ଯେଉଁମାନେ ବାର୍ଦ୍ଧକ୍ୟ ଲୋକ, ସେମାନଙ୍କର ପୁଣି ବାର୍ଦ୍ଧକ୍ୟ ଅବସ୍ଥା ବଢ଼ିଲେ ବା ରୋଗ ପ୍ରତିରୋଧକ ଶକ୍ତି କମି ଆସିଲେ ପୁଣି ଦେଖାଦେଲେ ଅଳ୍ପ ଦିନ ପାଇଁ ହର୍ବଜାମାଇନ୍ ନେଲେ ପୁଣି କିଛି ଦିନ ପାଇଁ ତାଙ୍କୁ ଦୀର୍ଘସ୍ଥାୟୀ ଉପଶମ ମିଳିଥାଏ। କିନ୍ତୁ ଯେଉଁମାନେ ରିମାଟଏଡ୍ ଆର୍ଥ୍ରାଇଟିସ୍ ରୋଗ ଭୋଗୁଛନ୍ତି ବା ଅଳ୍ପ ବୟସରେ ତାଙ୍କୁ ଆଣ୍ଠୁଗଣ୍ଠି ବାତ ସମସ୍ୟା ଦେଖାଯାଉଛି, ବିଶେଷ କରି ଛୋଟ ପିଲା, ମହିଳା, 30 ବର୍ଷରୁ କମ୍ ଲୋକଙ୍କର, ସେ କ୍ଷେତ୍ରରେ ମଧ୍ୟ ହର୍ବଜାମାଇନ୍ ଉପକାର ଦେଇଥାଏ। କିନ୍ତୁ ଏ କ୍ଷେତ୍ରରେ ହର୍ବଜାମାଇନ୍ ଔଷଧରେ ଥିବା ଗୁଗୁଳ, ସାଲକି, ରାସ୍ନା, ପ୍ରସାରିଣୀ, ଅଶ୍ୱଗନ୍ଧା, ତ୍ରିକଟୁ, ଶଙ୍ଖଭସ୍ମ ପ୍ରାୟ ଶହ ଶହ ବର୍ଷ ଧରି ଲୋକଙ୍କୁ ଏହି ଆଣ୍ଠୁଗଣ୍ଠି ବାତ କ୍ଷେତ୍ରରେ ଦୀର୍ଘସ୍ଥାୟୀ ଉପଶମ ଦେବା ପାଇଁ ପ୍ରମାଣିତ ହୋଇଛି। ଏ କ୍ଷେତ୍ରରେ ଆମେ ଲୋକମାନଙ୍କୁ ସତର୍କ କରାଇ ଦେବାକୁ ଚାହୁଁଛୁ ଯେ ଆଣ୍ଠୁଗଣ୍ଠି ବାତ ରୋଗୀ ବିନା କାରଣରେ ବହୁ ଦିନ ପର୍ଯ୍ୟନ୍ତ ପେନ୍ କିଲର ନେବା, ତାହା ଦେହରେ ଗ୍ୟାଷ୍ଟ୍ରାଇଟିସ୍ ସମସ୍ୟା ବା ଆମର ପାକସ୍ଥଳୀରେ ପ୍ରଦାହ ସୃଷ୍ଟି କରେ ଏବଂ କିଡ଼ନୀ ପ୍ରତି ବିପଦ ସୃଷ୍ଟି କରିଥାଏ। ଅନ୍ୟପକ୍ଷରେ ଆଜିକାଲି କେତେକ ଠକ ଔଷଧ କମ୍ପାନୀ ଏଲୋପାଥିକର ଷ୍ଟେରଏଡ଼ ଔଷଧକୁ ସେ ଚନ୍ଦା ବଟିକା, ରିମା କ୍ୟୁ, ରିମା ଟି, ବାତମୁକ୍ତି, ସେ ମହାଦର୍ଦ ନାଶକ, ଏଇଭଳି ବିଭିନ୍ନ ନାଁରେ ଆୟୁର୍ବେଦିକ ଷ୍ଟୋର ମାନଙ୍କରେ ବିକ୍ରି କରାଉଛନ୍ତି, ଯାହା ଲୋକମାନଙ୍କୁ କେତେବେଳେ ହୁଏତ ହଠାତ୍ ଉପଶମ ଦେଉଥିବ, କିନ୍ତୁ ଦୀର୍ଘ ଦିନ ନେଲେ ଏହା ତାଙ୍କର ରୋଗ ପ୍ରତିରୋଧ ଶକ୍ତି ନଷ୍ଟ କରିଥାଏ ଏବଂ ଜୀବନରେ ଆରୋଗ୍ୟର ସମ୍ଭାବନାକୁ ବି ନଷ୍ଟ କରିଦିଏ। ରୋଗ ଆରମ୍ଭର ପ୍ରଥମ ଅବସ୍ଥାରେ ହର୍ବଜାମାଇନ୍ ବ୍ୟବହାର କଲେ ବିଶେଷ କରି ଅଷ୍ଟିଓ ଆର୍ଥ୍ରାଇଟିସ୍ ଭୋଗୁଥିବା ଲୋକମାନେ ଦୀର୍ଘକାଳ ପର୍ଯ୍ୟନ୍ତ ସୁସ୍ଥତା ଅନୁଭବ କରନ୍ତି। ଏହା ଶହ ଶହ ରୋଗୀଙ୍କ ପାଖରେ ପ୍ରମାଣିତ। ଏହି କିଛି ବୟସ୍କ ରୋଗୀଙ୍କର ମତାମତ ଆମେ ଏଠାରେ ଉପସ୍ଥାପନ କରୁଛୁ। ମୋ ନାଁ ବିଷ୍ଣୁଚରଣ ମଲ୍ଲିକ, ଘର ଛଚିଣା, ଲକ୍ଷ୍ମୀପୁର ପଞ୍ଚାୟତ, କେନ୍ଦ୍ରାପଡ଼ା। ଆପଣ ଭିଟୋନା ହର୍ପସର ଔଷଧ ଖାଇଥିଲେ, କ'ଣ ପାଇଁ ଖାଇଥିଲେ ଏବଂ କେବେ ଖାଇଥିଲେ, କ'ଣ ଉପକାର ପାଇଲେ? 2016 ମସିହାରେ ମୋର ଦୁଇଟା ଆଣ୍ଠୁ ଦରଜ ହେଲା। ଡାହାଣ ଆଣ୍ଠୁଟା ବେଶୀ ଦରଜ ହେଲା, ଜମା ଚାଲି ପାରିଲିନି, ଆଉ ଇଭିନ୍ ଯଦି ବସି ପଡ଼ିବି ମାଟିରେ ଭରା ଦେଇକି ଉଠିବାକୁ ପଡ଼ିଲା। ମୁଁ ଜଣଙ୍କଠୁ ଖବର ପାଇଲି ଯେ ବାଲଚନ୍ଦପୁରରେ ଭିଟୋନା ଗୋଟେ କବିରାଜି ଔଷଧ ମିଳୁଛି, ସେ ଆଣ୍ଠୁଗଣ୍ଠି ରୋଗ ଭଲ କରୁଛି। ମୁଁ ଆସି ସାର୍ଙ୍କୁ ଦେଖା କଲି। ସେ ମୋତେ ଗୋଟେ ଦେଲେ, ହର୍ବୋଜାମିନ୍ ଗୋଟେ ପାଉଡ଼ର ଦେଲେ ଖାଇବା ପାଇଁକି। ମୁଁ ଗୋଟେ ପାଉଡ଼ର ଡବା ଖାଇଛି, ମୋର ପ୍ରାୟ 50% କମିଗଲା। ତାପରେ ମୁଁ କଣ୍ଟିନ୍ୟୁ ତିନିଟା ଡବା ଖାଇଲି ଏବଂ ମୋର ପୁରା କ୍ଲିଅର୍ ହେଇଗଲା। ଯୋଉ ପୁରା ଆରୋଗ୍ୟ ହେଲା, ସେ କେତେ ବର୍ଷ ପର୍ଯ୍ୟନ୍ତ ଆପଣ ସୁସ୍ଥ ରହିଲେ? ତାପରେ 16 ମସିହାରୁ 22 ମସିହା ପର୍ଯ୍ୟନ୍ତ ମୋର ଆଉ କିଛି ପ୍ରୋବ୍ଲେମ୍ ହେଲାନି। 22 ମସିହା ପୁଣି ଏଇ ଶୀତ ଦିନେ ପୁଣି ସେ ଆଣ୍ଠୁ ଟିକେ ଦରଜ ହେଲା। ତାପରେ ମୁଁ ପୁଣି ଆସି ସାର୍ଙ୍କୁ ଦେଖା କଲି ଏବଂ ସେଇ ଯେଉଁ ପାଉଡ଼ର ମୋତେ ଦେଇଥିଲେ ଖାଇବା ପାଇଁକି, ସେ ପାଉଡ଼ର ଗୋଟେ ଡବା ଖାଇଛି। ଏଇ ଯେଉଁ ହର୍ବୋଜାଇନ୍ ପାଉଡ଼ର, ସେ ଖାଇଲା ପରେ ପୁଣି ମୋର କମିଗଲା। ମୁଁ ଶଙ୍କର୍ଷଣ ସାହୁ, ରିଟାୟାର୍ଡ ଟିଚର, ଘର ଗୋବିନ୍ଦପୁର ଆଉ ପୋଷ୍ଟ ଜାହାନପୁର, ଭାୟା ଦେବୀଦ୍ୱାର, ଜିଲ୍ଲା ଯାଜପୁର। ହଁ, ମୋର ପ୍ରଥମେ ଏଇ ବାମ ହାତଟା ଉପରକୁ ଉଠିଲାନି। ସେଟା ହେଉଛି ଜୁଲାଇ 2020। ତାକୁ ମୁଁ ହୋମିଓପାଥିକ ଔଷଧ ଖାଇଲା ପରେ କ୍ୟୁରେବୁଲ୍ ହେଲି। ମୋର 2020 ଡିସେମ୍ବର ମାସରେ ଅଣ୍ଟାଟା ବିନ୍ଧିଲା। ଅଣ୍ଟାଟା ବିନ୍ଧୁ ବିନ୍ଧୁ ବାମ ଗୋଡ଼ଟା ମୋର ଅଚଳ ଆଡ଼କୁ ଗତି କଲା। ସେଠୁ ମୁଁ ବାଧ୍ୟ ହେଇକିନି କଟକରେ ଯାଇକିନି କାଳୀପ୍ରସନ୍ନ ସ୍ୱାଇଁଙ୍କ କତିରେ ନ୍ୟୁରୋଲୋଜିଷ୍ଟ ମେଡ଼ିସିନ ଖାଇଲି। ଦୀର୍ଘ 6-7 ମାସ ମୁଁ ମେଡ଼ିସିନ ଖାଇଲା ପରେ ସେଠି ମୁଁ ଦେଖିଲି କ୍ୟୁରେବୁଲ୍ ହେଇପାରିଲି ନାହିଁ। ତାପରେ ମୁଁ ଡକ୍ଟର ଅନ୍ତର୍ଯାମୀ ସାହୁଙ୍କ କତିରୁ ଯାଜପୁର ରୋଡ଼ରୁ ଔଷଧ ଖାଇଲି। ମୋର ଜଣେ ବନ୍ଧୁ, ସିଏ ମୋତେ କହିଲେ, ମୁଁ ଆପଣଙ୍କୁ ଭେଟନା ଆୟୁର୍ବେଦିକ ବାଲିଚନ୍ଦ୍ରପୁରକୁ ନେଇକି ଯିବି, ସେଇଠି ତୁମେ ଭଲ ହେବ। ଯେଉଁଟାକି ମୁଁ ଚାଲି ବୁଲି ପାରୁନଥିଲି, ୱାକଅପ୍ ଧରୁଥିଲି, ବେଲ୍ଟ ବାନ୍ଧୁଥିଲି ଏବଂ ମୋ ପିଲାମାନେ ମୋତେ ନେବା ଆଣିବା କରୁଥିଲେ। ଏଇଭଳି ପରିସ୍ଥିତି ଭିତରେ ମୁଁ ପ୍ରଥମେ ଯାଇକି ଭେଟନା ଆୟୁର୍ବେଦିକରେ ପହଞ୍ଚିଥିଲି ଏବଂ ସିଏ ମୋତେ ଦେଖିଥିଲେ। ମୁଁ ସେତେବେଳକୁ ବାଙ୍କି ଯାଇଥିଲି ଏବଂ ଦେଖିକି ମୋତେ ସିଏ କହିଥିଲେ ଯେ ମୋର ମେଡ଼ିସିନ ତୁମେ 3 ମାସ ଖାଇଲେ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରିବ। ମୋତେ ଗୋଟିଏ ତେଲ ଦେଇଥିଲେ ଏବଂ ହର୍ବୋଜାମାଇନ୍ ଗୋଟେ ଗୁଣ୍ଡ ଡବା ଔଷଧ ଦେଇଥିଲେ, ଯେଉଁଟାକି ମୁଁ ମାସକ ଆଣିବା ବଦଳରେ 2 ମାସ ନେଇ ଆସିଥିଲି ଏବଂ ସେଇଟା ଖାଇଲା ପରେ ମୋର ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ ହେଲା। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଥରିଏ ଥରିଏ ହର୍ବୋଜାମାଇନ୍ ଖାଉଛି, ତେଲ ବି ମାରୁଛି ଏବଂ ନିଜେ ବର୍ତ୍ତମାନ ଓକେ। ମୋର ଅଣ୍ଟା, ଗୋଡ଼ ସବୁ କ୍ଲିଅର। ମୁଁ ଭଲକି ଯିବା ଆସିବା କରିପାରୁଛି, ଚାଲିପାରୁଛି। ଅବସ୍ଥା ମୋର ଏତେ ଭଲ ନଥିଲା। ସେ ଏତେ ଏଲୋପାଥିକ ମେଡ଼ିସିନ ଖାଇଲା ପରେ ମୋର ମାନେ କ୍ୟୁରେବୁଲଟା ମୁଁ ଯେଉଁ 100%ରୁ ନିୟର ଆବାଉଟ୍ 35% ଭଳିଆ ମୁଁ ଥିଲି। ଆଉ ଯେଉଁ 65% ମୁଁ ହର୍ବୋଜାମାଇନ୍ ଏ ଖାଇବା ପରେ, କାରଣ ଥିଲା ମୁଁ ଭଲ କି ଚାଲି ପାରୁନଥିଲି ଏବଂ ଗୋଟେ ଜାଗାରେ ବସିଲେ ଉଠିବା ପାଇଁ ମୋତେ ଲୋକର ଆବଶ୍ୟକତା ପଡ଼ୁଥିଲା ଏବଂ ମୁଁ ୱାକଅପ୍ ଧରିକିଣି ଉଠୁଥିଲି ଏବଂ ତାପରେ ମୁଁ ମାନେ ନିଜେ ଯାଇକିନି ଝାଡ଼ା ଯିବା କିମ୍ବା ମୋର ଗାଧୁଆ ପାଧୁଆ କରିବା ଠିକ୍ସେ ମୁଁ କରିପାରୁନଥିଲି ଏବଂ ଯେଉଁଟାକି ମୋତେ ଆସ୍ତେ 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 ହର୍ବୋଜାମାଇନ୍ କ୍ଲିଅର କରିଛି। ଆଜ୍ଞା, ହଉ, ଧନ୍ୟବାଦ। ଆଣ୍ଠୁଗଣ୍ଠି ବାତ ଆରମ୍ଭର ଏକ ମାସ ମଧ୍ୟରେ ଯେଉଁମାନେ ହର୍ବୋଜାମାଇନ୍ ବ୍ୟବହାର କରିବେ, ସେମାନଙ୍କର ଭବିଷ୍ୟତରେ ଆଣ୍ଠୁର ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ବା ଆଣ୍ଠୁ ପ୍ରତ୍ୟାରୋପଣ ଅସ୍ତ୍ରୋପଚାରର ଆବଶ୍ୟକତା ପଡ଼ିବ ନାହିଁ। ଏହା ଆମେ ଅନେକ ବୟସ୍କ ରୋଗୀଙ୍କ ପାଖରେ ଦେଖିଛୁ ଏବଂ ଏହାର ପ୍ରମାଣ ପାଇଛୁ।